2021 ମସିହା ମାର୍ଚ୍ଚ 23 ତାରିଖ କଟକର କାଠଯୋଡ଼ିର ନଦୀପଠା ଏକାଠି ହୋଇଥିଲେ କଟକ ଗସ୍ତରେ ଆସିଥିବା ଜାତିର ପିତା ମହାତ୍ମା ଗାନ୍ଧୀ, କସ୍ତୁରବା ଗାନ୍ଧୀ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସଙ୍କ ସହ ବହୁ ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନ ଭାରତ ପାଇଁ ସୃଷ୍ଟି କରାଯାଇଥିଲା ଜନ ଆନ୍ଦୋଳନ। ଗାନ୍ଧିଜୀଙ୍କ ଏହି ଗସ୍ତକୁ ଆଉ କେଇଟା ଦିନ ପରେ 100 ବର୍ଷ ପୂରିବାକୁ ଯାଉଛି। ତେଣୁ ସେହି ସମୟରେ ଏକ ଦୃଶ୍ୟପଟ ଏବେ ଠିଆ ହୋଇଛି ବିରାଟ ପ୍ରତିମୂର୍ତ୍ତିରେ। କଟକର ବେଲ୍ ବ୍ଲୁ ଛକଠାରେ ବ୍ରୋଞ୍ଜରେ ପ୍ରସ୍ତୁତ କରାଯାଇଛି ଏହି ପ୍ରତିମୂର୍ତ୍ତି, ଯାହା ଆସନ୍ତା ମାର୍ଚ୍ଚ 23 ତାରିଖରେ ଉଦ୍ଘାଟିତ ହେବ। ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ରୂପ ନେଉଛି। 20 ଫୁଟର ଓସାର ସହିତ 10 ଫୁଟ ଉଚ୍ଚତାର ଏହି ପ୍ରତିମୂର୍ତ୍ତିକୁ ପ୍ରସ୍ତୁତ କରିଛନ୍ତି ମୂର୍ତ୍ତି କାରିଗର ଲକ୍ଷ୍ମୀଧର ରଣା। ବାସ୍ତବ ଚିତ୍ର କ'ଣ କି, ଆମର ମହାତ୍ମା ଗାନ୍ଧୀ 1921 ମସିହା ମାର୍ଚ୍ଚ 23 ତାରିଖ ଦିନ ଆସିଥିଲେ। ଦିନ 3 ବେଳେ ଏଠି ଆମର ସଭା ହୋଇଥିଲା କାଠଯୋଡ଼ି କୂଳରେ, ସେଇଟା ଆମର ମୋତେ ଗଣେଶ ଘାଟ ଆମର ଯେଉଁ ହାତୀଗଡ଼ା ସେଠି ସେ ପଠା ଭଳିଆ ଥିଲା। ସେ ତ 100 ବର୍ଷର କଥା ଆସି ହେଲାଣି, ସେଠି ସଭା କରିଥିଲେ। ସେଇ ସଭା ଦୃଶ୍ୟଟା ବର୍ତ୍ତମାନ ଆମେ ଯାହା ଫଟୋ ଥିଲା ଆଙ୍କରେ ନିଜ ପୁଅ ମହାତ୍ମା ଗାନ୍ଧୀ ପୁଅ ଦେବଦାସ ଗାନ୍ଧୀ ସେ ଫଟୋଟା ସେଇ ଉତ୍ତୋଳନ କରିଥିଲେ। ସେ ଫଟୋଟା ବର୍ତ୍ତମାନ ସୁଦ୍ଧା ରହିଛି ପ୍ରାୟ ଜାଗାରେ, ସମାଜ ଅଫିସରେ ଅଛି, ଆମର ଗାନ୍ଧୀ ଭବନରେ ଅଛି, ଅନ୍ୟାନ୍ୟ ବିଭିନ୍ନ ଜାଗାରେ ଅଛି। ସେଇ ଫଟୋକୁ ନେଇକି ଓଡ଼ିଶା ସରକାର ଆମର ବର୍ତ୍ତମାନ ରାଜ୍ୟ ସରକାର ସେ ସଂସ୍କୃତି ବିଭାଗକୁ କହିଲେ କି ତୁମେ ଗୋଟେ ଏଇଭଳିଆ ଜିନିଷ ତିଆରି କର, ସେଇଟା ଫିଟିଂ କରାଯିବ। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଗାନ୍ଧିଜୀଙ୍କ ଗସ୍ତର ଶତବାର୍ଷିକ ଅବସରରେ କଟକର ବେଲ୍ଭ୍ୟୁ ଛକର ପ୍ରବେଶ ପଥରେ ଏହି ପ୍ରତିମୂର୍ତ୍ତିକୁ ନିର୍ମାଣ କରାଯାଇଛି। କେବଳ ଏତିକି ନୁହେଁ, ଏହି ପ୍ରତିମୂର୍ତ୍ତି ସମ୍ମୁଖରେ ଏକ ବିରାଟ ପାର୍କ ମଧ୍ୟ ନିର୍ମାଣ କରିଛି ଜିଲ୍ଲା ପ୍ରଶାସନ। ତେବେ ଗାନ୍ଧିଜୀଙ୍କ ଗସ୍ତ ହେଉ ବା ସେହି ସମୟର ପରିବେଶ, ସେସବୁକୁ ପ୍ରତିମୂର୍ତ୍ତିରେ ସ୍ଥାନିତ କରାଯିବା ଦ୍ୱାରା ଲୋକେ ସେ ବାବଦରେ ଜ୍ଞାନ ଗ୍ରହଣ କରିବାରେ ସହାୟକ ହେବ ବୋଲି କହିଛନ୍ତି ଗାନ୍ଧୀ ଗବେଷକ। ମୁଁ ଖାଲି ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଏଇ ଯେଉଁ ମୂର୍ତ୍ତି, ଏଇ ଯେଉଁ ଫଟୋ, ଏଇଟା ଗାନ୍ଧୀ ସ୍ମାରକ ନୀତିରେ ଶୋଭା ପାଉଥିଲା। ଇଏ ଫଟୋ ଉଠାଇଥିଲା କିଏ, ଏ କଥା ଗୋଟେ ରିସର୍ଚ୍ଚର ବିଷୟ ବର୍ତ୍ତମାନ ପାଲଟିଛି। ଏଇଟା ବୁଝା ପଡ଼ିଲା ଯେ ମହାତ୍ମା ଗାନ୍ଧୀଙ୍କ ପୁଅ, ସାନ ପୁଅ ଦେବଦାସ ଗାନ୍ଧୀ ଏହାକୁ ଏ ଫଟୋଟିକୁ ଉଠାଇଥିଲେ। ଦେବଦାସ ଗାନ୍ଧୀ ହିନ୍ଦୁସ୍ତାନ ଟାଇମ୍ସର ସମ୍ପାଦକ ଥିଲେ, ତେଣୁ ସେହି ହିସାବରେ ସେ ଫଟୋଟାକୁ ସେତେବେଳେ ତାଙ୍କ ସାଙ୍ଗରେ ଆସିଥିଲେ, ଉଠାଇଥିଲେ। ଏଇ ଯେଉଁ ଫଟୋ ଏଠି ଯେତେବେଳେ ମୂର୍ତ୍ତି ଆକାରରେ ଏଠି ଶୋଭା ପାଉଛି, ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଗାନ୍ଧୀବାଦୀ ହିସାବରେ ଏବଂ କଟକର ମଣିଷ ହିସାବରେ ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଆମେ ସେଇଠି ଗୋଟେ ମାନେ ମାର୍ଚ୍ଚ ହବ ଯେଉଁ ଷ୍ଟେସନ୍ ଅଛି ସେଇଠୁ ସେଇ ପାର୍କ ସୁଦ୍ଧା, ସେଇ ପାର୍କରେ ଗୋଟେ କଲଚର ଡିପାର୍ଟମେଣ୍ଟରୁ ଗୋଟେ ବ୍ରୋଞ୍ଜରୁ ପ୍ଲାକ୍ ବି କରାଯାଉଛି। ମହାତ୍ମା ଗାନ୍ଧୀ ଏଠି ଆସିଥିଲେ କାଠଯୋଡ଼ି କରରେ ଆସିକି ଗୋଟେ ମିଟିଂ କରିଥିଲେ, ଯେଉଁଠି ଓଡ଼ିଶାରୁ ବି ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଥିଲେ। ତ ସେଇ ଜିନିଷଟାକୁ ଗୋଟେ ମ୍ୟୁରାଲ ହିସାବରେ ବ୍ରୋଞ୍ଜରୁ ମ୍ୟୁରାଲ କରିକି ସେଠି ପ୍ରଦର୍ଶିତ କରାଯିବ। ଆସନ୍ତା ମାର୍ଚ୍ଚ 23 ତାରିଖରେ କଟକରେ ଗାନ୍ଧିଜୀ ଯେଉଁ ସମସ୍ତ ରୁଟ୍ରେ ପଦଯାତ୍ରା କରିଥିଲେ ସେ ଅନୁସାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦଯାତ୍ରା ଆୟୋଜନ କରାଯିବ। ବେଲ୍ଭ୍ୟୁ ଛକଠାରେ ପଦଯାତ୍ରା ଶେଷ କରାଯିବା ପାଇଁ ଯୋଜନା ରଖାଯାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।